ଗୋଟିଏ ଗାଁର ଶେଷ ମୁଣ୍ଡରେ ଏକ ବରଗଛ ତଳେ ଗୋଟିଏ ଭାଲୁ ରହୁଥିଲା। ତାକୁ ସମସ୍ତେ ଭାଲୁବାବୁ ବୋଲି ଡାକୁଥିଲେ। ଭାଲୁବାବୁକୁ ଶିକାର କରିବା ପସନ୍ଦ ନଥିଲା। ସେ ସବୁ ଭାଲୁମାନଙ୍କ ଠାରୁ ପୁରା ଅଲଗା ଥିଲା। ତାକୁ ଗାଁର ଶାନ୍ତିର ପରିବେଶ, ତୁଳସୀ ରସର ଚା ଓ ଖଳାବେଳର ଲମ୍ବା ନିଦ ପସନ୍ଦ ଥିଲା। ସବୁଦିନ ସକାଳୁ ଭାଲୁବାବୁ ଉଠେ, ବିଲରେ ବୁଲେ ଓ ଗାଁର ପିଲାମାନଙ୍କୁ ଗପ କୁହେ। ଏହା ବଦଳରେ ପିଲାମାନେ ତାକୁ ଗୁଡ଼ର ରୁଟି ଓ ଗାଜର ହାଲୁଆ ଖାଇବାକୁ ଦିଅନ୍ତି। ଗାଁର ଲୋକମାନେ ଭାଲୁବାବୁକୁ ନିଜ ପରିବାରର ସଦସ୍ୟ ବୋଲି ମାନୁଥିଲେ। କିଛି ପର୍ବପର୍ବାଣି ହେଉ ବା ଅସୁବିଧା ହେଉ, ଭାଲୁବାବୁ ପ୍ରଥମେ ସାହାଯ୍ୟ କରିବା ପାଇଁ ଆସୁଥାଏ। ଗାଁରେ ଦିନେ ଶାନ୍ତ ସକାଳ ଥିଲା। ପକ୍ଷୀମାନେ ରାବ ଦେଉଥିଲେ। ପିଲାମାନେ ଭାଲୁବାବୁ ପାଖକୁ କାହାଣୀ ଶୁଣିବା ପାଇଁ ଆସିଥିଲେ। ଠିକ୍ ସେତିକିବେଳେ ଆକାଶରେ କଳା ବାଦଲ ଦେଖାଗଲା। ପବନ ଅଧିକ ହେଲା ଓ ଗାଁ ପୋଖରୀର ପାଣି ଉପରକୁ ଆସିଗଲା। କିଛି ଘଣ୍ଟାରେ ଜୋରରେ ବର୍ଷା ଆରମ୍ଭ ହୋଇଗଲା। ପାଣି ଜମିରେ ପଶି ଗାଁ ଭିତରକୁ ପଶିଗଲା। ଗାଁର ପଛଭାଗରେ ରହୁଥିବା ଲୋକମାନେ ଡରି ଯାଇଥିଲେ। ଯଦି ପାଣି ଅଧିକ ହେବ ତ ସେମାନଙ୍କ ଘର ବୁଡ଼ି ଯାଇପାରେ। ତେଣୁ ସେମାନେ ବହୁତ ଡରିଗଲେ। ଭାଲୁବାବୁ ଶୀଘ୍ର ହରକତ ଦେଖାଇଲା। ସେ ପିଲାମାନଙ୍କୁ ସ୍କୁଲର ଉଚ୍ଚ ସ୍ଥାନକୁ ପଠାଇଲା ଓ ବୁଢ଼ାମାନଙ୍କୁ ନିଜ ପିଠିରେ ବସାଇ ସୁରକ୍ଷିତ ସ୍ଥାନକୁ ନେଇଗଲା ଓ ତାପରେ ଗାଁବାଲାଙ୍କ ସାହାଯ୍ୟରେ ମାଟିରେ ଭର୍ତ୍ତି ଅଖାରେ ପାଣି ରୋକିବାକୁ ଚେଷ୍ଟା କଲେ। କିଛି ଘଣ୍ଟାର ପରିଶ୍ରମ ପରେ ପାଣି ବନ୍ଦ ହୋଇଗଲା। ବନ୍ୟା କମିଗଲା। ଗାଁର ବଞ୍ଚିଗଲା। ବର୍ଷା ପରେ ଯେମିତି ସୂର୍ଯ୍ୟ ଉଦୟ ହେଲା, ଗାଁର ଲୋକମାନେ ଭାଲୁବାବୁ ପାଖରେ ଢୋଲ ବାଜା ସହିତ ଏକାଠି ହୋଇଗଲେ ଓ ଭାଲୁବାବୁକୁ ବହୁତ ପ୍ରଶଂସା କଲେ।